ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ବାଇ ବିଶ୍ୱଜିତକୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ, ଆଜି ଆଲୋଚନା କରିବା ଆଉ 10ଟି ନୂଆ ପ୍ରଶ୍ନ ଉପରେ। ପ୍ରଥମ ଓଡ଼ିଆ ସିନେମାର ନାମ କ'ଣ? ପ୍ରଥମ ଓଡ଼ିଆ ସିନେମାର ନାମ କ'ଣ? କ ରାମ ଲକ୍ଷ୍ମଣ, ଖ ରାମ ସୀତା, ଗ ସୀତା ବିବାହ, ଘ ଅଗ୍ନି ପରୀକ୍ଷା। ସଠିକ୍ ଉତ୍ତରଟି ହେଉଛି ଗ ସୀତା ବିବାହ। ଦ୍ୱିତୀୟ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? କ ଦୟାନିଧି, ଖ ଗୋପବନ୍ଧୁ ଦାସ, ଗ ଅନନ୍ତ, ଘ ବୀରକିଶୋର ବଳ। ସଠିକ୍ ଉତ୍ତରଟି ହେଉଛି ଖ ଗୋପବନ୍ଧୁ ଦାସ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? କ କୁନ୍ତଳା କୁମାରୀ ସାବତ, ଖ ଲକ୍ଷ୍ମୀକାନ୍ତ ମହାପାତ୍ର, ଗ ମଧୁସୂଦନ ଦାସ, ଘ ମଧୁସୂଦନ ରାଓ। ସଠିକ୍ ଉତ୍ତରଟି ହେଉଛି ଖ ଲକ୍ଷ୍ମୀକାନ୍ତ ମହାପାତ୍ର। 4 ନମ୍ବର ପ୍ରଶ୍ନ, ଓଡ଼ିଆ ମହାଭାରତର ରଚୟିତା କିଏ? ଓଡ଼ିଆ ମହାଭାରତର ରଚୟିତା କିଏ? କ ଶ୍ରୀକୃଷ୍ଣ, ଖ ବାଲ୍ମୀକି, ଗ ସାରଳା ଦାସ ଏବଂ ଘ ମଧୁସୂଦନ ରାଓ। ସଠିକ୍ ଉତ୍ତରଟି ହେଉଛି ଗ ସାରଳା ଦାସ। 5 ନମ୍ବର ପ୍ରଶ୍ନ, ଉତ୍କଳ ଦିବସ ଆମେ କେବେ ପାଳନ କରିଥାଉ? ଉତ୍କଳ ଦିବସ ଆମେ କେବେ ପାଳନ କରିଥାଉ? କ ଅପ୍ରେଲ 13, ଖ ଜୁନ 14, ଗ ଅପ୍ରେଲ 3, ଘ ଅପ୍ରେଲ 1। ସଠିକ୍ ଉତ୍ତରଟି ହେଉଛି ଘ ଅପ୍ରେଲ 1। 6 ନମ୍ବର ପ୍ରଶ୍ନ, କେଉଁ ଦେଶରେ ପ୍ରଥମ ମଣିଷ ଜନ୍ମ ହୋଇଥିଲା? କେଉଁ ଦେଶରେ ପ୍ରଥମ ମଣିଷ ଜନ୍ମ ହୋଇଥିଲା? କ ରୁଷ, ଖ ଭାରତ, ଗ ଜାପାନ, ଘ ଆଫ୍ରିକା। ସଠିକ୍ ଉତ୍ତରଟି ହେଉଛି ଘ ଆଫ୍ରିକା। 7 ନମ୍ବର ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି ବୋଲି କାହାକୁ କୁହାଯାଏ? ଓଡ଼ିଶାର ଭାତହାଣ୍ଡି ବୋଲି କାହାକୁ କୁହାଯାଏ? କ କେଉଁଝର, ଖ ବରଗଡ଼, ଗ ଯାଜପୁର, ଘ ଗଞ୍ଜାମ। ସଠିକ୍ ଉତ୍ତରଟି ହେଉଛି ଖ ବରଗଡ଼। 8 ନମ୍ବର ପ୍ରଶ୍ନ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? କ ଦାରିଙ୍ଗବାଡ଼ି, ଖ ରସୁଲଗଡ଼, ଗ ଗୋପାଳପୁର, ଘ ମୟୂରଭଞ୍ଜ। ସଠିକ୍ ଉତ୍ତରଟି ହେଉଛି କ ଦାରିଙ୍ଗବାଡ଼ି। 9 ନମ୍ବର ପ୍ରଶ୍ନ, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଓଡ଼ିଶାର କାଶୀ କାହାକୁ କୁହାଯାଏ? କ କଟକ, ଖ ପୁରୀ, ଗ ଭୁବନେଶ୍ୱର, ଘ ବାଲେଶ୍ୱର। ସଠିକ୍ ଉତ୍ତରଟି ହେଉଛି ଗ ଭୁବନେଶ୍ୱର। ଶେଷ ଏବଂ 10 ନମ୍ବର ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଗଦାକ୍ଷେତ୍ର ବୋଲି କାହାକୁ କୁହାଯାଏ? କ କଟକ, ଖ ଯାଜପୁର, ଗ କୋରାପୁଟ, ଘ ବାଲେଶ୍ୱର। ସଠିକ୍ ଉତ୍ତରଟି ହେଉଛି ଖ ଯାଜପୁର।